ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2019ଟି କିପରି ରହିବ। ତ ଆସନ୍ତୁ ଜାଣିବା ଏହି ବିଷୟରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ପ୍ରଥମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ ଏବଂ ସାହସୀ ହୋଇଥାନ୍ତି। ଏମାନେ ନିଜର ପ୍ରତ୍ୟେକ କାମକୁ ମନରୁ କରିଥାନ୍ତି। ଏମାନେ ହସମୁଖ ସ୍ୱଭାବର ହୋଇଥାନ୍ତି ଏବଂ ଏମିତି ସ୍ୱଭାବର କାରଣରୁ ଏମାନେ ସମସ୍ତଙ୍କ ସହିତ ଶୀଘ୍ର ମିଶି ଯାଇଥାନ୍ତି। ଏମାନେ ନିଜ ଭାଗ୍ୟ ଅପେକ୍ଷା ନିଜ ପରିଶ୍ରମ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ପ୍ରେମ ସମ୍ପର୍କ 2019ରେ କିପରି ରହିବ। ରାଶିଫଳ 2019 ଅନୁସାରେ ପ୍ରେମ ଓ ବୈବାହିକ ଜୀବନ ପାଇଁ ଏହି ବର୍ଷ ଉତ୍ତମ ରହିବ। ଏହି ବର୍ଷ ପାର୍ଟନର ସହିତ ଟିକେ ଝଗଡ଼ା ହୋଇପାରେ। ଯଦି ଆପଣଙ୍କ ପାର୍ଟନର ଜବ୍ କରୁଛନ୍ତି, ତେବେ ଏହି ବର୍ଷ ପ୍ରମୋସନ୍ ହେବ। ବୈବାହିକ ଜୀବନ ପାଇଁ ଏହି ବର୍ଷ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଶିକ୍ଷା ଏହି ବର୍ଷ କିପରି ରହିବ। ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ୟା ରହିବ। ଏହି ବର୍ଷ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଯଦି ଆପଣ ଅଧିକ ପରିଶ୍ରମ କରିବେ, ତ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2019ରେ ବ୍ୟବସାୟ କିପରି ରହିବ। 2019 ଅନୁସାରେ ଜବ୍ ଓ ବିଜନେସ୍ ପାଇଁ ଏହି ବର୍ଷ ଭଲ ରହିବ। ଏହି ବର୍ଷ ଆପଣଙ୍କ କ୍ୟାରିୟରକୁ ଜଡ଼ିତ ପରିମାଣ ମିଳିବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ 2019ରେ କିପରି ରହିବ। ପାରିବାରିକ ଜୀବନ ପାଇଁ ଏହି ବର୍ଷ ଭଲ ପ୍ରମାଣିତ ହେବ। ପରିବାରରେ ସୁଖ, ଶାନ୍ତି ଓ ହସ ଖୁସି ଭରି ରହିବ। ଏହି ବର୍ଷ ଆପଣ ସହପରିବାର କୌଣସି ଧାର୍ମିକ ସ୍ଥଳକୁ ଯାଇପାରନ୍ତି। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଭାବରେ ଯୋଗ କରିବା ଦ୍ୱାରା ଆପଣ ଆହୁରି ହେଲ୍ଦି ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2019ଟି କିପରି ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।